ପୁଣି ବିବାଦରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ରୁକ୍ସନା। ଆସ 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 ନଲିଆ ତଲେ ବଲିଆ ନଲିଆ। ବୁଦା ତମ ମାନଙ୍କୁ ଖାଲି ମାନେ ଛାଞ୍ଚୁଣି, ଖଣ୍ଡିଆ ଛାଞ୍ଚୁଣିରେ ଯୋଉ ମାଇକିନା ଠାରୁ ମାଡ଼ ଖାଇକି କଣ୍ଟ୍ରୋଭର୍ସିରେ ପଶିନଥିଲୁ, ସେମିତିଆ ଦରକାର ତମମାନଙ୍କୁ, ତମମାନଙ୍କର ସାର୍, ଆପଣଙ୍କ ଧର୍ମକୁ କି ଅପମାନ କରୁଛନ୍ତି କି? ନାଇଁ ନାଇଁ। ହେଲେ ଆପଣ ହିନ୍ଦୁ ଧର୍ମକୁ ଅପମାନ କରିବାର କାରଣ କଣ? ନାଇଁ ନାଇଁ ଆଜ୍ଞା, ହିନ୍ଦୁ ଧର୍ମ ମୁଁ କଣ ହିନ୍ଦୁ ଧର୍ମ ମତେ ନା ନା, ଆମେ ଜାଣିନୁ ସାର୍। ଆପଣଙ୍କୁ ଯଦି ଆପଣ ଯଦି ହିନ୍ଦୁ ଧର୍ମ ହେଇଥାନ୍ତେ, ତାହେଲେ ଭଜନ ଗାଇଲେ ଆପଣ ସେଇଠି ବି ଦି ଚାପଡ଼ା ତାକୁ ମାରି ପାରିଥାନ୍ତେ କି? ଏଇ ଟାଇପର ଗୀତ ତୁ କାଇଁ ଗାଉଛୁ? ନାଇଁ। ଆପଣ ସେଥିରେ ବି ତାର ମାନେ ଆପଣ ବି ମଜା ନେଉଛନ୍ତି। ତ ହେ ଗାଇଜ, ଆଜି ଆମେ ନେଇଛୁ ଏକ ନୂଆ ଦମଦାର ଭିଡ଼ିଓରେ। ଆପଣଙ୍କ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରକୃତରେ କ'ଣ ସତରେ ଫସାଯାଇଛି କି ହ୍ୟୁମାନ ସାଗରକୁ, ନା ୟା ପଛରେ କିଛି ଅଲଗା କିଛି କାହାଣୀ ଅଛି? ହ୍ୟୁମାନ ସାଗର, ରିଅଲ ନେମ୍ ଶୁଭମ ସାଗର ମହାପାତ୍ର, ତାଙ୍କର ଜନ୍ମଗ୍ରହଣ ହୋଇଥିଲା ସମ୍ବଲପୁରରେ। ହ୍ୟୁମାନ ସାଗର ପପୁଲାରିଟି ପାଇଥିଲେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରୁ ଏବଂ ସେ ଓଡ଼ିଆ ଫିଲ୍ମ ସଙ୍ଗ, ଭଜନ ସଙ୍ଗ, ଆଲବମ୍ ସଙ୍ଗ ଆଦି ମଧ୍ୟ ଗାଇଛନ୍ତି। ଆଉ ମଧ୍ୟ ସେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ବି ପାଇଛନ୍ତି ଏବଂ ତାଙ୍କୁ ଓଡ଼ିଶାବାସୀଙ୍କଠୁ ବହୁତ ସାରା ଭଲ ପାଇବା ମିଳିଛି, ଯାହା ଆଜି ତାଙ୍କ ସକ୍ସେସ୍ ଲାଇଫ୍ ମିଳିଛି। ତ ଚାଲନ୍ତୁ, ଏଇ କାହାଣୀକି ଶୁରୁ କରିବା ସେଇଠୁ ଯେଉଁଠୁ ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି, ଗୋଟେ ବର୍ଷ ପଛରୁ। ହ୍ୟୁମାନ ସାଗର, ରୁକସନା ଓଡ଼ିଶାର ଭଲ ସିଙ୍ଗର ବୋଲି ବହୁତ ଚର୍ଚ୍ଚିତ ଏବଂ ବହୁତ ଫ୍ୟାନ୍ ଫଲୋଅର ଦୁହିଁଙ୍କର। ରୁକସନା ସମ୍ବଲପୁରୀ, ଓଡ଼ିଆ ଭଜନ ସଙ୍ଗ, ଏମିତିକି ଜଗନ୍ନାଥ, ଶ୍ରୀକୃଷ୍ଣଙ୍କ ଭଜନ ବି ଗାଇଛନ୍ତି। ଖାଲି ରୁକସନା, ହ୍ୟୁମାନ ସାଗର ନୁହନ୍ତି, କୌଣସି ଜାତିର କୌଣସି ଧର୍ମକୁ ନେଇକି କୌଣସି ଗୀତ ବା ସଙ୍ଗୀତକୁ ନେଇକି ଉପହାସ କରିବାଟା ଠିକ୍ ନୁହେଁ। ସାଙ୍ଗମାନେ, ଏବେ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓ 10 ମାସ ତଳେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। କିନ୍ତୁ ତା ଆଗରୁ ରୁକସୁନା ଏକ ଷ୍ଟେଜ୍ ଶୋରେ ଏ ଗୀତକୁ ପବ୍ଲିକ୍ ଗାଇଛନ୍ତି ମିମିକ୍ରି ହିସାବରେ, ଯାହାକୁ ସେଠି ଏତେ ଲୋକ ଥାଇ ମଧ୍ୟ କେହି ବି ପ୍ରତିବାଦ କରୁନଥିଲେ, ଯାହା ଆଜି ଏଇ ଗୀତକୁ ନେଇ ପ୍ରତିବାଦ ଉଠିଛି। ଏତେ ଲୋକଙ୍କ ମଧ୍ୟରୁ କେହି ବି ଜଣେ ବି ତ ସେହି ସମୟରେ ଏଇ ଗୀତକୁ ନେଇ ପ୍ରତିବାଦ କରିବାର ଥିଲା। ଏହି ଭିଡ଼ିଓ ଅପଲୋଡ଼ ହୋଇଛି ଗୋଟେ ବର୍ଷ ତଳେ, ଭିଉଅର 460K। ପ୍ରତିବାଦ ଏଠି ବି ହୋଇନି, ବରଂ କମେଣ୍ଟରେ ଏହାକୁ ଉତ୍ସାହ କରାଯାଇଛି। ହେଲେ ଏତିକି ନୁହେଁ, ସେ ଷ୍ଟେଜ୍ ପ୍ରୋଗ୍ରାମ ସମୟରେ ଏ ଗୀତରେ ପୁରା ପବ୍ଲିକ୍ ବି ସେ ଗୀତକୁ ରୁକ୍ସୁନାଙ୍କ ସାଥିରେ ଗାଇଛନ୍ତି। ଏଠି ଯଦି ସେଇ ଗୀତକୁ ନେଇ ପ୍ରତିବାଦ କରାଯାଇଛି, ତାହେଲେ ଏଠି ସାଥ ଦେଇଥିବା ପବ୍ଲିକର ବି ଭୁଲ ରହୁଛି। କାହିଁ ଖାଲି ଏ ଭିଡ଼ିଓ ନୁହେଁ, 10 ମାସ ତଳେ ଅପଲୋଡ଼ ହୋଇଥିବା ଏଇ ଭିଡ଼ିଓ ବି 130K viewer, ସେଠି ବି କେହି ପ୍ରତିବାଦ କରିନଥିଲେ, କୌଣସି କମେଣ୍ଟ ବି କରିନାହାନ୍ତି। ଏଠି ସେ ଖାଲି ଦୁଃଖୀରାମ ସହ ତ୍ରିପାଠୀଙ୍କ ଗୀତ ନୁହେଁ, ଏଠି ସେ ଆହୁରି ସିଙ୍ଗରଙ୍କ ମିମିକ୍ରି କରିଛନ୍ତି। ଲୋକମାନେ ଖାଲି ଏହି ଗୀତ ନୁହେଁ, ଆମ ଓଡ଼ିଶାରେ ବି ଏମିତି ବହୁତ ଗୀତ ଅଛି, ଯାହାକୁ ନେଇ ବହୁତ ମିମିକ୍ରି ଏବଂ ରିମେକ୍ କରାଯାଇଛି। ଆହେ ଦୟାମୟ ବିଶ୍ୱ ବିହାରୀ, ଯାହାକୁ ଅତି ସୁନ୍ଦରରେ ସଜାଇ ଲେଖିଥିଲେ ରାମକୃଷ୍ଣ ନନ୍ଦ, ଯାହାକୁ ସବୁ ସ୍କୁଲରେ ପ୍ରାର୍ଥନା ସମୟରେ ଗାଉଥିଲେ, ତା ଭିତରେ ସବୁଠୁ ବେଷ୍ଟ ଚର୍ଚ୍ଚିତ ଥିଲା "ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି"। ଏହି ଗୀତର ରିମିକ୍ ହୋଇଥିଲା, ଯାହାକି ଏହି ଗୀତକୁ ବନ୍ଦ କରାଯିବା ପାଇଁ କେସ୍ ମଧ୍ୟ ଚାଲିଥିଲା। ଏହି ଗୀତରେ ଜଣାଶୁଣା ବେଷ୍ଟ ଆଲବମ୍ ଡ୍ୟାନ୍ସର ବୋଲି କୁହାଯାଏ ବବି ମିଶ୍ର ଏବଂ ଅଭିପ୍ସା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ଯଦି ଏହି ଗୀତକୁ ଆପଣଙ୍କର ମନେ ଥିବ, ଏହି ଗୀତକୁ ବନ୍ଦ କରିବା ପାଇଁ ମଧ୍ୟ କେସ୍ ବି ଚାଲୁ ହୋଇଥିଲା। ଖାଲି ଏହି ଗୀତ ନୁହେଁ, ଏମିତି ବହୁତ ଗୀତ, ସଙ୍ଗୀତ, ଫିଲ୍ମ, ଯାହାକୁ ଠାକୁରକୁ ନେଇ ଉପହାସ କରାଯାଉଛି। ହ୍ୟୁମାନ ସାଗର, ତୁମକୁ ଯଦି ଜଣାଥିଲା ଏହି ଗୀତ ଆମର ହିନ୍ଦୁ ଧର୍ମକୁ କିଛି ଆକ୍ଷେପ କରୁଅଛି, ତ ସେଠି ଆପଣଙ୍କୁ ରୋକିବାର ଥିଲା। ହ୍ୟୁମାନଙ୍କର ସେଠି ବି ଗୋଟିଏ ଛୋଟିଆ ଭୁଲ ଥିଲା କି ରୁକ୍ସୁନାଙ୍କର ଗୀତରେ ସାଥ ଦେଇ ଏମିତି ହସିବାର। କିନ୍ତୁ ଏଠି କଥା ଉଠୁଛି, ଖାଲି ହ୍ୟୁମାନଙ୍କର କଲ୍ ରେକର୍ଡ଼ କାହିଁକି ଶୁଣାଯାଉଛି, ରୁକ୍ସୁନାଙ୍କର କାହିଁକି ନାହିଁ? ରୁକ୍ସୁନା ଏକ ଭିଡ଼ିଓ ମାଧ୍ୟମରେ ନିଜର ଭୁଲର ସ୍ୱୀକାର କରି ଓଡ଼ିଶାବାସୀକୁ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଭୁଲ ମାଗିଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ରଥ ଜଗନ୍ନାଥଙ୍କ ଫଟୋ ନେଇ ଗାଁ ଗାଁ, ଘର ଘର ବୁଲୁଥିଲା, ସେତେବେଳେ ଏଇଭଳି କାହିଁକି ପ୍ରତିବାଦ କରାଯାଇନଥିଲା? କାହିଁକି କୌଣସି କେସ୍ ବା ସୋସିଆଲ ମିଡ଼ିଆରେ କୌଣସି ଏହାକୁ ନେଇ ଚର୍ଚ୍ଚା ଉଠିନଥିଲା କାହିଁକି? ଏମିତି ବହୁତ ପ୍ରକାର ଗୀତ ଅଛି, ଯାହାକୁ ରିମେକ୍ କରାଯାଇଛି, କିନ୍ତୁ ଆଜି ଯାଏ ବି ତା'ର କୌଣସି ପ୍ରତିବାଦ ଉଠୁନାହିଁ କାହିଁକି? କ'ଣ ସତରେ ମନୋଜ ମିଶ୍ର ଟ୍ୱିଟ୍ କରିଥିବା ଭଳି ପଶ୍ଚିମ ଓଡ଼ିଶାକୁ ନେଇ ଏହା ଚାଲିଛି କି କିଛି ଅଲଗା ରହସ୍ୟ?